ମୟୂରଭଞ୍ଜ ହଳଦିଆ ବନ୍ଧର ଉଦ୍ଘାଟନ ପରେ ତେଜୁଛି ଜନସନ୍ତୋଷ। ଆଦର୍ଶ କଲୋନୀର ସ୍ୱପ୍ନ ଦେଖାଇ ସରକାର କରିଥିଲେ ବିସ୍ଥାପିତ। ଅନ୍ଧାରରେ 1000ରୁ ଅଧିକ ଚାଷୀ ପରିବାରଙ୍କ ଭବିଷ୍ୟତ। ଥଇଥାନ ଓ କ୍ଷତିପୂରଣ ପାଇଁ ଚାଷୀ ଓ ବିସ୍ଥାପିତଙ୍କ ରଣହୁଙ୍କା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରେ ଗତ ଶୁକ୍ରବାର ହଳଦିଆ ବନ୍ଧର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଏକ ଅଂଶ ହଳଦିଆ ଡ୍ୟାମ୍। 322 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପରେ 5520 ହେକ୍ଟର ଜମିକୁ ଜଳସେଚନ ହେବ ବୋଲି ମୁଖ୍ୟମନ୍ତ୍ରୀ ଭାଷଣରେ କହିଲେ। ବନ୍ଧ ଉଦ୍ଘାଟନ ପରେ କେନାଲରୁ ପାଣି ଛଡ଼ାଗଲା, କିନ୍ତୁ ଚାଷ ଜମିରେ ପହଞ୍ଚି ପାରିଲାନି ପାଣି। ହଳଦିଆ ବନ୍ଧର ତଳସାହିକୁ ଛାଡ଼ିଦେଲେ ଉପର ସାହିର ରଙ୍ଗିବେଡ଼ା, ହାତୀମଡ଼ା, ମୁଣ୍ଡା କଟା, କରକଚିଆ, ଆମପୂଜା ଗାଁରେ ଚାଷୀଙ୍କୁ କିଛି ଲାଭ ମିଳିଲାନି। ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଛି। ବନ୍ଧ ଉଦ୍ଘାଟନ କେବଳ ଧୂଆଁବାଣ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଗଭର୍ଣ୍ଣମେଣ୍ଟ ଏଇଟା ବୁଝିବା କଥା ଯେ ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି, ଯେ ସେମାନେ ଘରଦୁଆର କଲେ ନା ନାହିଁ, ଜମିବାଡ଼ି ତ ଏତେ ମାନେ ଆମର 10 ଏକର ପାଖାପାଖି ଜମି ଯାଇଛି, କିନ୍ତୁ ଗାଁର ପରିସ୍ଥିତି ଦେଖିଲେ ବହୁତ ଖରାପ, କିନ୍ତୁ ଆଉ ଜମିବାଡ଼ି ଆଧାର ଏରିଆରେ ନାହିଁ। ଆଜ୍ଞା, କିଛି ସୁବିଧା ପାଇନି ଆମେ। ସରକାର 10 ଡିସିମିଲ୍ ଲେଖା ଜାଗା ଦେବା କଥା, ସିଏ ବି ଦେଲା ନାହିଁ। ଏଇଟା ପୁରା ମାନେ ଜାଗା କିଣିକରି ଘର କରିଛି ଆମେ। ସରକାରକୁ ଆଉ କ'ଣ କହିବା, ଆମକୁ ଯେ ଏଇ କ'ଣ ଭୂତେଇ ଦେଇକିରି କୁକୁର କ'ଣ ଏଠୁ ଖେଦି ଦେଲେ, ତାପରେ ଆମେ ଯେମିତି କେଉଁଠି ରହିଛି କି କରିଛି ଏଇଟା ବି ସରକାର କିଛି ବୁଝିଲା ନାହିଁ। ଅତି ଅସନ୍ତୁଷ୍ଟ, ତେଣୁ ଏ ବିଷୟଟା ଆମ ପ୍ରତି ନିନ୍ଦନୀୟ ଅଟେ। ଯେଉଁଦିନ ସେଇଠି ଲୋକାର୍ପଣ ହେଉଥିଲା, ଆମେ ସେଇଠି ଯାଇକରି କଳା ପତାକା ପ୍ରଦର୍ଶନ କରୁଥିଲି, ଏବଂ ଆମ ମଧ୍ୟରୁ ଏ ଯେଉଁ ରାଇସେନ ଭାଇଙ୍କୁ ସେଇ BJD କର୍ମୀମାନେ ମୁଷ୍ଟି ଆଘାତ କରିଥିଲେ ଏବଂ ମାଡ଼ ମାରିଥିଲେ, ତେଣୁ ଏ ବିଷୟ ପ୍ରତି ଏ ବିଷୟଟା ଆମର ପ୍ରତି ଅତି ନିନ୍ଦନୀୟ ଅଟେ। ଅନେକ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି, ବିସ୍ଥାପିତ ପରିବାର ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇସାରିନାହାନ୍ତି, ଏବଂ ଯେତିକି ପରିମାଣରେ ଟଙ୍କା ଦେଇଛି ସେଇଟା ଉଚିତ ପ୍ରାପ୍ୟ ନୁହେଁ। ପ୍ରତି ପରିବାର 5 ଏକର ଜାଗା ପାଇବେ, ପରିବାର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ମିଳିବ, ବିସ୍ଥାପନ ପରେ ଲୋକେ ରହିବେ ଆଦର୍ଶ କଲୋନୀରେ, ପକ୍କା ରାସ୍ତା ହେବ, ସ୍କୁଲ ବି ହେବ। ଏମିତି ଅନେକ ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। ଚାଷ ଜମିକୁ ପାଣି ମାଡ଼ିବ ବୋଲି ଲୋକେ ସବୁ କଥା ମାନିଲେ, କିନ୍ତୁ କ୍ଷତିଗ୍ରସ୍ତ ଅନେକ ପରିବାରଙ୍କୁ ମିଳିନାହିଁ ଚାଷ ଜମି କିମ୍ବା କ୍ଷତିପୂରଣ। କେଉଁଠି ଘରଡିହକୁ 5000 ଟଙ୍କା ମିଳିଛି, ତ ଆଉ କେଉଁଠି 11 ମାଣ ଜମିକୁ 11000 ଟଙ୍କା। ଆମକୁ ସାହାଯ୍ୟ କିଛି କହିନି, ସରକାର ବି କିଛି କହିନି, ଆଉ ଆମେ ପାଣି ତାଙ୍କର ଆପେ ଆପେ ଛାଡ଼ି ଦେଉଛନ୍ତି। ଆଉ ଧାନ ଚାଷ ଯଦି ବି କଲେ ଧାନ ବୁଡ଼ିଗଲେ ଆମେ କାଟିବିନି, ଆଉ ଅସୁବିଧା ସବୁ ଅସୁବିଧା ହେଉଛି। କାହିଁ ଯିବା ପାଇଁ ଛୁଆମାନେ ସ୍କୁଲ ଯାଉନାହାନ୍ତି, କେସ୍ ଦା ଯିବେ, ପାଣି ତ ଏଠି ଯଦି ପୋଲ ହେଲା ଭାଙ୍ଗିଗଲା, ଆଉ ଯାହା ସାଇକେଲ ସୁବିଧା ଥିନେ ତ ସବୁ ଛୁଆମାନଙ୍କର କି ସୁବିଧା ଅଛି। ଏଇ ଯେତିକି ଗାଁ ଅଛି ସେଠି ବହୁତ ଲୋକମାନଙ୍କର ଏଇ ଯେଉଁ କିଛି କିଛି ପରିବାରମାନେ କିଛି ପାଇଛନ୍, କିଛି ପାଇନାହାନ୍ତି ପଇସା। ଆଉ ଏଇ ଯେଉଁ ଏଇଠି ଗୋଟେ ଘର ଅଛି ଏଇ ପାଖରେ, ମୁଁ ଯେଉଁ ଛିଡ଼ା ହେଇଛି ସେ ପଛପଟେ ଦେଖୁଥିବେ ସେଠି ପାଣି ଅଛି। ଏଠୁ ଆଉ 10 ଫୁଟ ଯଦି ବଢ଼ିଯାଏ ମାନେ ଆଗକୁ, ତାହେଲେ ତାଙ୍କ ଘର ବି ବୁଡ଼ିଯିବ। ଏଇ ପରିସ୍ଥିତିରେ ଏମାନେ ଅଛନ୍ତି। ଆଉ ସରକାର ଗୋଟେ ଏମିତି ଯୋଜନା କରିଛି, ଯେହେତୁ ଇଲେକ୍ସନ୍ ଆସୁଛି, ସେଥିପାଇଁ ଏଇ ଯେଉଁ ତରବରିଆ ଭାବରେ ଏଇଟା ଲୋକାର୍ପଣ କଲେ, ଆଉ ଏଇଟା ଆମ ପାଇଁ କିଛି ଲାଭଦାୟକ ନୁହଁ। ଆଉ ଇଆଡ଼ୁ କେନାଲ ପାଣି ସିପେଜ୍ ହେଇକି ଯାଉଛେ, ଯାହାଫଳରେ କି ବର୍ଷା ଦିନରେ ମାନେ ପୁରା ଘର ସନ୍ତସନ୍ତିଆ ହେଇଯାଇଛି, ଏବଂ କାନ୍ଥ ଗୁଡ଼ାକ ଫାଟିକି ଦବିଗଲାଣି ଘର। ସେ ତାଙ୍କର ଇଚ୍ଛା ଅନୁସାରେ, ସେ ବର୍ତ୍ତମାନ ତ BJD ରାଜ ଚାଲିଛି, ତେଣୁ ତାଙ୍କ ଇଚ୍ଛାରେ ସେମାନେ କରୁଛନ୍ତି। ଆଉ ବନ୍ଧ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। କିନ୍ତୁ ବିସ୍ଥାପିତ ପରିବାରଙ୍କୁ ସହାୟତା କଥା ପଚାରିବାରୁ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଡ଼େଇ ଗଲେ। ସରକାରୀ ସ୍ତରରେ ଆଲୋଚନା ପରେ ବିସ୍ଥାପିତଙ୍କ କଥା ବିଚାର କରାଯିବ ବୋଲି କହିଲେ ମନ୍ତ୍ରୀ ଟୁକୁନି ସାହୁ। ବିସ୍ଥାପିତ ସବୁ ଠିକ ଅଛନ୍ତି, ଠିକ ଅଛନ୍ତି, ଠିକ ଅଛନ୍ତି, ବିସ୍ଥାପିତ ଠିକ ଅଛନ୍ତି, ଠିକ ଅଛନ୍ତି, ଠିକ ଅଛନ୍ତି। ବିସ୍ଥାପିତ ମାନଙ୍କର ଯାହା ଯାହା ସମସ୍ୟା ଅଛି ଆମ ପାଖକୁ ଆଲୋଚନାକୁ ଆଣିଲେ ଆମେ ନିଶ୍ଚିନ୍ତ ଭାବରେ ତାକୁ ଦେଖିବୁ। କେବଳ ଉଦ୍ଘାଟନରେ ବଦଳି ଯିବ କି ଲୋକଙ୍କ ଭାଗ୍ୟ, କାହିଁକି ବିସ୍ଥାପିତ ଓ କ୍ଷତିଗ୍ରସ୍ତ ଚାଷୀଙ୍କ ଦାବି ପ୍ରତି ସରକାର ଉଦାସୀନ? ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିର ଶିକାର 1000ରୁ ଅଧିକ ଚାଷୀ ପରିବାର। କ୍ଷତିପୂରଣ ନଦେଲେ ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବାଙ୍ଗିରିପୋଷିରୁ ସତ୍ୟଜିତ କାଲିଆ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।